हेलो पिलामाने तुमମାନଙ୍କୁ ସ୍ୱାଗତ ଜଣାଉଛି। କରୋନା ଭାଇରସର ପ୍ରଭାବରୁ ବଞ୍ଚିବା ପାଇଁ ସରକାର ଅନଲାଇନ୍ ପାଠପଢ଼ା ପ୍ରତି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ଆମେ ସମସ୍ତେ ଆଜିଠାରୁ ଘରେ ରହି ପାଠ ପଢ଼ିବା। ତେଣୁ ସମସ୍ତ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଶିକ୍ଷାର୍ଥୀମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବେ। ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁ ପାଠ ପଢ଼ାଇବି। ତୁମମାନଙ୍କ ମନରେ ଯେଉଁ ସବୁ ସନ୍ଦେହ ଜାତ ହେବ ମୋତେ ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିପାରିବ। ତେଣୁ ଆଜି ମୁଁ ପ୍ରଥମ କରି ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପଦ୍ୟ ଟିକି ଟିକି ଆବୃତ୍ତି କରିବାକୁ ଯାଉଛି। ଏହାର କବି ହେଉଛନ୍ତି ପଣ୍ଡିତ ଉଦୟବର୍ଷ ମିଶ୍ର, ଯିଏକି ଆମର ଜଣେ ସୁନାମଧନ୍ୟ କବି। ତାଙ୍କର ହସ୍ତଲିଖିତ ଟିକି ଟିକି ପଦ୍ୟଟିକୁ ଆବୃତ୍ତି କରିବା। ଟିକି ଟିକିର ମାନେ କ'ଣ? ଟିକି ଟିକି ମାନେ ଛୋଟ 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 ଜିନିଷରେ କିପରି ବିରାଟର ସନ୍ଧାନ ମିଳିପାରୁଛି ସେସବୁ ବିଷୟରେ ଆମେ ଦେଖିବା। ଟିକି ଟିକି ଏ ହେଲା ଗୋଟିଏ ଗୋଟି। ଏଇ ଗୋଟିଏ ଗୋଟିଏ ଗୋଟିକୁ ନେଇ ଗୋଟିଏ ମାଳ ତିଆରି ହେଲା। ଗୋଟିଏ ଗୋଟିରେ କେବେ ମାଳ ତିଆରି ହୋଇପାରିବ ନାହିଁ। ଅନେକ ଗୋଟିଏ ଗୋଟିଏ ଗୋଟି ଗୁଡ଼ିକ ଏମିତି ଅନେକ ଗୁଡ଼ିଏ ଗୋଟିକୁ ନେଇ ମାଳ ତିଆରି ହୋଇଛି। ସେହିପରି ଗୋଟିଏ ଫୁଲରେ କେବେ ଫୁଲଦାନୀ ତିଆରି ହୋଇପାରିବ ନାହିଁ। ଏଇଭଳି ଅନେକ ଫୁଲକୁ ନେଇ ଗୋଟେ ଫୁଲଦାନୀ ତିଆରି ହୋଇପାରିବ। ଏଇ ଫୁଲଦାନୀ 5ଟି ଫୁଲ ଅଛି। ତେଣୁ ଗୋଟିଏ ଫୁଲକୁ ନେଇ ଫୁଲଦାନୀ ତିଆରି ସମ୍ଭବ ନୁହେଁ। ଅନେକ ଗୁଡ଼ିଏ ଫୁଲକୁ ନେଇ ଫୁଲଦାନୀ ତିଆରି ହୋଇପାରିବ। ତେଣୁ ଛୋଟ ଛୋଟ ଜିନିଷ ମିଶିକରି ବିରାଟ ଜିନିଷ ତିଆରି କରିଥାନ୍ତି। ଏହି ବିଷୟରେ ଆଜି ଆମେ ଦେଖିବା ଯେ କିଭଳି ଛୋଟ ଛୋଟ ଜିନିଷକୁ ନେଇକି ବଡ଼ ଜିନିଷ ତିଆରି ହୋଇପାରୁଛି। ମୁଁ ଏବେ ଆବୃତ୍ତି କରୁଛି, ମନ ଦେଇ ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ପୁନର୍ବାର ମୁଁ ଆବୃତ୍ତି କରୁଛି, ମନ ଦେଇ ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ତେଣୁ ଆବୃତ୍ତି ସରିଲା। ଏବେ ବର୍ତ୍ତମାନ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ହେଲା ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ମାନେ ସିନ୍ଧୁର ଅର୍ଥ ହେଲା ସମୁଦ୍ର। ଛୋଟ ଛୋଟ ବର୍ଷା ବିନ୍ଦୁ ହୋଇ, ଯେମିତି ଦେଖ ଏଠି ହେଲା ଛୋଟ ଛୋଟ ବର୍ଷା ବିନ୍ଦୁ ହୋଇ, ବର୍ଷା ବିନ୍ଦୁ ସବୁ ମିଶି କେଉଁଠି ସମୁଦ୍ରରେ ମିଶି ବିରାଟ ସମୁଦ୍ର ତିଆରି କରିଥାନ୍ତି। ଛୋଟ ଛୋଟ ବର୍ଷା ବିନ୍ଦୁ ପ୍ରଥମତଃ ନଦୀରେ ମିଶିଥାନ୍ତି। ନଦୀ ସମସ୍ତ ଯାଇ ସମୁଦ୍ରରେ ଲୀନ ହୋଇଥାନ୍ତି। ତେଣୁ ଛୋଟ ଛୋଟ ଜିନିଷରୁ ଗୋଟେ ବିରାଟର ସନ୍ଧାନ ବର୍ତ୍ତମାନ ହୋଇପାରିଲା। ଛୋଟ ଛୋଟ ମାନେ ବର୍ଷା ଜଳ ହେଲା ଛୋଟ ଛୋଟର ସମାହାର। ଆଉ ସିଏ ସମସ୍ତେ କ'ଣ କଲେ? ସମୁଦ୍ର ତିଆରି କଲେ, ମାନେ ବିରାଟ ସମୁଦ୍ର, ଆମର ଆଖି ପାଉନଥିବା ସମୁଦ୍ର ସୃଷ୍ଟି କରିଛନ୍ତି। ତେଣୁ ଟିକି ଟିକି ଟୋପା ପାଣିର ଏତେ ବଳ ଅଛି, ସେ ବିରାଟ ସମୁଦ୍ର ତିଆରି କରିପାରିଲେ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଛୋଟ ଛୋଟ ବର୍ଷା ଜଳ ମିଶି ଗୋଟେ ସିନ୍ଧୁ ବା ସମୁଦ୍ର ତିଆରି କରିଛନ୍ତି। ସିନ୍ଧୁର ଅର୍ଥ ହେଲା ସମୁଦ୍ର। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଯେତେବେଳେ ବର୍ଷା ବିନ୍ଦୁ ଗୁଡ଼ିକ ସମୁଦ୍ରରେ ମିଶିଯାଆନ୍ତି, ସେତେବେଳେ ଆଉ ତାଙ୍କର କିଛି ସତ୍ତା ରହେ ନାହିଁ। ସେ ସମୁଦ୍ର ଭିତରୁ ଆମେ ବର୍ଷା ବିନ୍ଦୁ ଗୁଡ଼ିକୁ ପାଇପାରିବା ନାହିଁ। ତେଣୁ ସେତେବେଳେ ଆସିକି କବି ଲେଖିଛନ୍ତି, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। କିନ୍ତୁ ସମୁଦ୍ର ଭିତରେ ବର୍ଷା ଜଳ ଗୁଡ଼ିକ ମିଶିଗଲା ପରେ ଆମକୁ ଆଉ ସେ ଜଣାପଡ଼ିବ ନାହିଁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ଏମିତି ଟିକି ଟିକି ଧୂଳି କଣିକା ସେ ମିଶି କ'ଣ ହେଲା? ପୃଥିବୀ, ଏଇ ଧରା ବା ଧରା ମାନେ ପୃଥିବୀ, ଏଇ ପାହାଡ଼
ସବୁ ତିଆରି ହୋଇଛି। ତେଣୁ ଆମେ ପୃଥିବୀ ପୃଷ୍ଠରେ ଆମେ ଯେତେବେଳେ ଖାଲି ପାଦରେ ଚାଲି ଯାଉଛେ ଆମେ ମଧ୍ୟ ଆମ ପାଦରେ ଅନେକ ଧୂଳି ଲାଗୁଛି। ତା'ମାନେ କ'ଣ ହେଲା, ଏ ପୃଥିବୀରେ ମଧ୍ୟ ଅନେକ ଧୂଳି ପଡ଼ି ରହିଛି। ଟିକି ଟିକି ଧୂଳି କଣିକା ମିଶି ହୋଇছে ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଇ ପାହାଡ଼ ପର୍ବତ ପାହାଡ଼ ଏତେ କଠିନ ଲାଗୁଛି, ତାକୁ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇ ପାରିଲେ ଆମେ ମଧ୍ୟ ସେଥିରୁ ଆମେ ଧୂଳି ସବୁ ପାଇପାରିବା, ତା'ର ଛୋଟ ଛୋଟ ଦାନା ସବୁ ପାଇପାରିବା। ଆମେ ଗୋଟେ ଘର ତିଆରି ଲାଗି ଯେଉଁ ଇଟା ଆଣୁଛେ ତାକୁ ମଧ୍ୟ ମାଟି ପାଣିରେ ବତୁରାଇଲା ପୁରା ପାଣିରେ ପୁରା ଭିଜେଇଲା ପରେ ସେଥିରୁ ମଧ୍ୟ ଆମେ କ'ଣ ଛୋଟ ଛୋଟ ଦାନା ପାଇପାରୁଛେ। ତେଣୁ କ'ଣ ହେଲା, ତେଣୁ ଏଇ ପାହାଡ଼ ପଡ଼ିଆ ନଗର ସମସ୍ତ ଭିତରେ ଏଇ ଧୂଳି ତିଆରି ହେଉଛି, ଧୂଳି ମିଶିକରି ରହିଛି। ସମସ୍ତ ଜିନିଷ ଧୂଳିରେ ହିଁ ତିଆରି। ଆମେମାନେ ମଧ୍ୟ ମୃତ ହେଲା ପରେ ମଧ୍ୟ ଏଇ ଧୂଳିରେ ମିଶିଯିବା, କାରଣ ସବୁ ପୃଥିବୀର ସମସ୍ତ ଜିନିଷର ଶେଷ ଏଇ ପୃଥିବୀରେ ହିଁ ହେବ। ସମସ୍ତେ ଧୂଳିରେ ହିଁ ମିଶିବାଟା ସତ୍ୟ। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ସମସ୍ତ ଜିନିଷ ଧୂଳିରେ ତିଆରି। ଗୋଟିଏ ଗୋଟିଏ କେତେ ଗଛରେ ପରା ତିଆରି ବନା, ଗୋଟିଏ ଗୋଟିଏ ଗଛକୁ ନେଇକି ଜଙ୍ଗଲ ତିଆରି ହୋଇଥାଏ। ପ୍ରଥମେ ଗୋଟିଏ ଗଛ, ତାପରେ ଆଉ ଗୋଟିଏ ଗଛ, ଏମିତି ଗୋଟିଏ ଗୋଟିଏ ଗଛ ନେଇକି ଅନେକ ଗଛକୁ ନେଇକି ଗୋଟିଏ ଜଙ୍ଗଲ ତିଆରି ହୋଇଥାଏ। ତେଣୁ ପ୍ରଥମତଃ ଗୋଟିଏରୁ ଆରମ୍ଭ ହୁଏ, ମାନେ ଟିକି ଟିକି ଜିନିଷରୁ ହିଁ ବିରାଟ ଜିନିଷ ତିଆରି ହୋଇଥାଏ। ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ, ମାନେ ଏ ଜଙ୍ଗଲ ମନୁଷ୍ୟର ସମସ୍ତ ଆବଶ୍ୟକ ଜିନିଷ ଜଙ୍ଗଲ ହିଁ ଦେଇଥାଏ। ଜଙ୍ଗଲରୁ ଆମର ସମସ୍ତ ଆବଶ୍ୟକତା ପୂରଣ ହୋଇଥାଏ, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଜାଳେଣୀ, ଆସବାବପତ୍ର, ଔଷଧ, ଝୁଣା, ଲାଖ, ମହୁ, ବିଭିନ୍ନ ପ୍ରକାର ଜିନିଷ ଜଙ୍ଗଲରୁ ମିଳିଥାଏ। ଜଙ୍ଗଲ ହେଲା ଆମର ମୂଳ ଆଧାର। ପୂର୍ବରୁ ଆମର ମୁନି ଋଷିମାନେ କିମ୍ବା ଆଦିମମାନମାନେ ସବୁ ଜଙ୍ଗଲରେ ରହୁଥିଲେ, ସେମାନଙ୍କର ସମସ୍ତ ଆବଶ୍ୟକତା ଜଙ୍ଗଲରୁ ହିଁ ମିଳୁଥିଲା। ସେମାନେ ମଧ୍ୟ ଜଙ୍ଗଲରେ ସମସ୍ତ ଜିନିଷ ପାଇପାରୁଥିଲେ। ତେଣୁ ଜଙ୍ଗଲ ମନୁଷ୍ୟର ଅନେକ ସାହାଯ୍ୟରେ ଆସିଥାଏ। ସେ ମଧ୍ୟ ବର୍ଷା କରିବା ଦ୍ୱାରା ପରିବେଶର ସନ୍ତୁଳନତା ରକ୍ଷା ହୋଇଥାଏ। ତେଣୁ ମୁଖ୍ୟତଃ ସନ୍ତୁଳନତା ରକ୍ଷା କରିବାରେ ଏଇ ବୃକ୍ଷ ଆମକୁ ସାହାଯ୍ୟ କରିଥାଏ ବା ଜଙ୍ଗଲ ସାହାଯ୍ୟ କରିଥାଏ। ତେଣୁ ଆମେ ଜାଣିଲେ ଆଜି କିଛି ଟିକି ଟିକି ଜିନିଷରେ କିପରି ବିରାଟ ଜିନିଷ ତିଆରି ହୋଇଥାଏ ଆମେ ଆଜି ଜାଣିଲେ। ଏଇ ପଦ୍ୟର ଏଇ ଅଂଶରେ ଯଦି କିଛି ତୁମର ସନ୍ଦେହ ରହିଥାଏ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଖାତାରେ ଲେଖିକି ପଠାଇବ କିମ୍ବା ଫୋନ୍ କରି ପଚାରିପାରିବ। ତେଣୁ ଆଜିର ପଦ୍ୟ ଏତିକି। ବର୍ତ୍ତମାନ ତୁମମାନଙ୍କର ଗୃହ କାର୍ଯ୍ୟ ଲାଗି କିଛି ଦେଉଛି, ଗୃହ କାର୍ଯ୍ୟ ଖାତାରେ ଲେଖିନିଅ। ପ୍ରଥମ ପ୍ରଶ୍ନ ହେଲା, ଟିକି ଟିକି କବିତାର କବି କିଏ? ଦ୍ୱିତୀୟ ପ୍ରଶ୍ନ ହେଲା, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବିତାରେ କୁହାଯାଇଛି? ପାହାଡ଼ ପଡ଼ିଆ ସବୁ କିପରି ତିଆରି ହୋଇଛି? ଜଙ୍ଗଲ ଦ୍ୱାରା ଆମର କି କି ଉପକାର ହେଉଛି? ତେଣୁ ଏସବୁ ବାଦ ତାପରେ ପ୍ରଶ୍ନ ହେଲା, ଆଉ କେଉଁ ଛୋଟ ଛୋଟ ଜିନିଷ ମିଶି ବିରାଟର ଜିନିଷ ତିଆରି କରିଥାନ୍ତି? ଯଦି ତୁମମାନଙ୍କ ପାଖରେ ସେମିତି କିଛି ଥାଏ ତୁମମାନଙ୍କର ପିତାମାତାଙ୍କୁ ପଚାରିକି ତାଲିକା କରିବ, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ଉତ୍ତରମାଳାକୁ କାଲି ପଠାଇବ। ଯଦି କିଛି କେଉଁଟା ଅବୁଝା ରହିଲା ମୋତେ ଫୋନ୍ କରିକି ମଧ୍ୟ ପଚାରିପାରିବ। ତେଣୁ ଘରେ ରୁହ, ନିରାପଦରେ ରୁହ, ବାହାରକୁ ବାହାର ନାହିଁ, ନିଜେ ସଫାସୁତୁରା ରୁହ, ଘରର ସମସ୍ତଙ୍କୁ ସଫାସୁତୁରା ରହିବା ଲାଗି ପରାମର୍ଶ ମଧ୍ୟ ଦିଅ। ଷ୍ଟେ ହୋମ୍, ଷ୍ଟେ ସେଫ୍ଟି।